ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଗୋଟିଏ ଦଣ୍ଡ ଚୁମ୍ବକର କିଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ଥାଏ। ଏଇଟା ଗୋଟେ ଦଣ୍ଡ ଚୁମ୍ବକ। ଏଇଟା ଉତ୍ତର ଦକ୍ଷିଣ ମେରୁ ରଖା ହେଇଛି। ଏପଟେ ଉତ୍ତର, ଏପଟେ ଦକ୍ଷିଣ। ମୁଁ ତା ଚାରିପଟେ ଗୋଟେ ଆଉଟଲାଇନ୍ ଟାଣି ଦେଉଛି, କାଳେ ଏପଟ ସେପଟ ହେଲେ ଜଣା ନ ପଡ଼ିବନି କେଉଁଠି ଥିଲା ବୋଲି। ଆମେ ଏମିତି ରଖିଲେ ଯେକୌଣସି ସମୟରେ ପୁଣି ଏଇ ପୋଜିସନରେ ରଖିପାରିବା। ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ଏବେ ଗୋଟେ କମ୍ପାସ ସୂଚୀ ଆଣିବା। ଇଏ କମ୍ପାସ ସୂଚୀକୁ ଏମିତି ଭାବରେ ରଖିବା, ଯାହାର ଦକ୍ଷିଣ ମେରୁ ଉତ୍ତର ମେରୁ ପାଖରେ ରହିଲା। ଲକ୍ଷ୍ୟ କର, ଏଠି ଉତ୍ତର ମେରୁ। ଏବେ ୟାର ଯେଉଁ ଯେଉଁ ଆଡ଼ିକି ତାର ଦକ୍ଷିଣ ମେରୁଟା, ଉତ୍ତର ମେରୁଟା ଯିବ, ମୁଁ ସେଇଠି ଗୋଟେ ବିନ୍ଦୁ ପକେଇ ପକେଇ ନେବି। ଏଇଟା ହେଲା ଉତ୍ତର ମେରୁ। ଏବେ ଆକୁ ଉଠେଇଲି, ପୁଣି ଏଇଠି ଏଇ ପାଖରେ ତା ଦକ୍ଷିଣ ମେରୁଟାକୁ ରଖିବି। ରଖିଲି। ୟାର ଉତ୍ତର ମେରୁଟା ଇଆଡ଼ିକି ଆସିଲା। ଏଇପଟେ ଆସିଲି, ୟା ଦକ୍ଷିଣ ମେରୁଟା ରଖିଲି, ଏଇଟା ଉତ୍ତର ମେରୁ ଏଠିକି ଆସିଲା। ଏଇପଟେ ଦେଖ, ଏଠି ଦକ୍ଷିଣ ମେରୁ ରଖିଲି, ଉତ୍ତର ମେରୁ ଏଠିକି ଆସିଲା। ଏଠି ଦକ୍ଷିଣ ମେରୁ ରଖିଲି, ଉତ୍ତର ମେରୁ ଏଠିକି ଆସିଲା। ଏ ଦକ୍ଷିଣ ମେରୁ ରଖିଲେ ଉତ୍ତର ମେରୁଟା ଏଇଠିକି ଆସିଲା। ଏବେ ଯେତେବେଳେ ମୁଁ ସବୁ ଗୁଡ଼ାକ ବିନ୍ଦୁ ଗୁଡ଼ାକ ଯୋଡ଼ି ଦେବି କ୍ରମାନ୍ୱୟରେ, ଇଏ ଗୋଟେ ଏମିତିଆ ଗୋଟେ ବକ୍ରରେଖା ମିଳିବ। ଏଇଟା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁ ଆଡ଼ିକି ଗଲା, କାହିଁକିନା ୟାର ଉତ୍ତର ମେରୁଟା ଏପଟକୁ ଦିଗ ଦେଖାଉଥିଲା। ଇଏ ଯେମିତି ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେଖା ଦେଖା ତିଆରି କରାଗଲା। ଏବେ ଏପଟେ ଦେଖ, ଏଇଟା ମଧ୍ୟ ଠିକ୍ ସେମିତି। ତୁମେ ଲକ୍ଷ୍ୟ କର, ଏଇଟା କେମିତି ବୁଲୁଛି କମ୍ପାସଟା, ସୂଚୀଟା, ଦିଗଟା ଦେଖ କର। ଏଠୁ ଏଠିକି ଆସିଲା। ଏବେ ଦୂରରେ ଆଣିଲେ ମଧ୍ୟ ଏମିତି ବୁଲୁଛି। ତମେ ଲକ୍ଷ୍ୟ କରୁଥା, ତା ଦିଗଟା କେମିତି ବୁଲୁଛି କମ୍ପାସ ସୂଚୀର ଉତ୍ତର ମେରୁ। ସେଇ ହିସାବରେ ଆମେ ଏପଟେ ମଧ୍ୟ ଆଉ ଗୋଟିଏ ବଳରେଖା କରିପାରିବା। ଏମିତି ଆମେ ଅସଂଖ୍ୟ ବଳରେଖା ଅଙ୍କନ କରିପାରିବା। ଦେଖ, ଏଠି ଯେଉଁଠି ଉତ୍ତର ମେରୁ ରହୁଛି, ମୁଁ ସେଇ ସିଧାରେ ଗୋଟେ ଗୋଟେ ବିନ୍ଦୁ ପକାଉଛି। ୟାକୁ ଯୋଡ଼ିଦେଲେ ମଧ୍ୟ ଏମିତି ଗୋଟେ ବଳରେଖା ମିଳିଲା। ଏପଟୁ ଉତ୍ତର ମେରୁ ବାହାରି ଦକ୍ଷିଣ ମେରୁ ଆଡ଼କୁ ଗଲେ, ଯଦି ଏଇଭଳିଆ ବଳରେଖା ତିଆରି କରାଯିବ, ଏମିତିଆ ଅସଂଖ୍ୟ ବଳରେଖା ମିଳିବ। ଏଗୁଡ଼ାକ ହେଲେ ଚୁମ୍ବକୀୟ ବଳରେଖା। ଦୂରକୁ ଦୂରକୁ ଗଲେ ଏଇଭଳିଆ ମିଳିବ। ଇଏ ବହୁତ ଦୂରରେ ମିଶିବେ। ତେଣୁ ଇଏ ସବୁ ହେଲେ ଚୁମ୍ବକୀୟ ବଳରେଖା ଗୋଟେ ଦଣ୍ଡ ଚୁମ୍ବକର। ଏ ପରୀକ୍ଷାଟିକି ତୁମେ ନିଜେ ମଧ୍ୟ ଘରେ କରିପାରିବ।